ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜି ଆମେ ସୁନ୍ଦର ଦିବସ ପହଞ୍ଚିଅଛୁ। ସପ୍ତାହ ମଧ୍ୟରୁ ଆଜି ଏହି ରବିବାର ପବିତ୍ର ଦିନରେ ଆମେ ଉପସ୍ଥିତ ହୋଇଅଛୁ। ଆଜି ଆମେ ଜାଣୁ ଏହି ପବିତ୍ର ଦିନରେ ଆମର ଖ୍ରୀଷ୍ଟୀୟ ଭାଇ ଭଉଣୀ, ଖ୍ରୀଷ୍ଟ ବିଶ୍ୱାସୀ ସମସ୍ତେ ପ୍ରଭୁଙ୍କର କଥା ଶୁଣିବା ନିମନ୍ତେ ଅନେକ ବିଚଳିତ ମଧ୍ୟ ହୁଅନ୍ତି। ଅନେକ ନିନ୍ଦା ତାଡ଼ନା ସହିକି ମଧ୍ୟ ଗାଁ ଗହଳିରେ ବାକ୍ୟ ଶୁଣିବା ନିମନ୍ତେ ତତ୍ପର ହୁଅନ୍ତି। ତେଣୁକରି ଆଜି ଆମେ କିଛି ଅଂଶ ପାଠ କରିବା। ମୋର ପ୍ରିୟମାନେ, ପ୍ରଭୁଙ୍କର କଥାକୁ ଶୁଣିବାର ଅଛି, ବୁଝିବାର ଅଛି। ତେଣୁକରି ବାକ୍ୟରେ ଲେଖା ହୁଏ, ଯିଶାୟା ଭବିଷ୍ୟତ ବକ୍ତାଙ୍କ ବାକ୍ୟରେ ଅଧ୍ୟାୟ 55 ପଦ ସଂଖ୍ୟା 3ରେ, କର୍ଣ୍ଣଡେର ଓ ଆମ୍ବ ନିକଟକୁ ଆସ, ଶୁଣ ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। ହେ ମୋର ପ୍ରିୟମାନେ, କର୍ଣ୍ଣ ଡେରିବାର ଅଛି। ପ୍ରଭୁଙ୍କର କଥାକୁ କର୍ଣ୍ଣ ଡେରିବାର ଅଛି। ଆମେ ବେଳେବେଳେ ପ୍ରଭୁଙ୍କର କଥା ଅମାନ୍ୟ କରିଥାଉ। ପ୍ରଭୁ କ'ଣ କହୁଛନ୍ତି ଆମେ ନ ବୁଝି ଆମେ ନିଜକୁ ଦର୍ପ କରିଥାଉ। ଦର୍ପ କରିବା ହେତୁ ଆମର ପ୍ରାଣ ବିଚଳିତ ହେଉଛି, କଷ୍ଟ ପାଉଛି। ତେଣୁକରି ମୋର ପ୍ରିୟମାନେ, ଆମେ ସବୁବେଳେ ତାଙ୍କର କଥାକୁ ଶୁଣିବାର ଅଛି, ତାଙ୍କ ନିକଟକୁ ଯିବାର ଅଛି। ତାହେଲେ ପ୍ରଭୁ କ'ଣ ଦେଉଛନ୍ତି ବା ନ ଦେଉଅଛନ୍ତି ଆମେ ଜାଣିପାରିବା। ତେଣୁକରି ମୋର ପ୍ରିୟର ଭାଇ ଓ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରି କହୁଅଛି, ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅଛି ଓ କର୍ଣ୍ଣ ଡେରିବାର ଅଛି। ତେଣୁକରି ମାର୍ଥିଉ ଲିଖିତ ସୁସମାଚାର ମଧ୍ୟ କୁହାଯାଇଛି 11 ଅଧ୍ୟାୟ ତା'ର 28 ପଦରେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋର ପ୍ରିୟର ବାପା ମା ଭାଇ ଓ ଭଉଣୀମାନେ, ଆମେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକମାନେ, ଆମେ ପାପରେ ବୁଡ଼ି ନିଜକୁ ହତ ବ୍ୟକ୍ଷତ କରିଥାଉଛୁ। ତେଣୁକରି ଯୀଶୁ କହିଲେ, ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ଉତ୍ତମ ବିଷୟ ଶିଖାଇବି, ଉତ୍ତମ ବିଷୟ କରିବା ନିମନ୍ତେ ସଚେତନ ଦେବି। ତେଣୁକରି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆମେ ଯିବା ନିହାତି ଜରୁରୀ। ତେଣୁକରି ଯୀଶୁ କହିଲେ, କର୍ଣ୍ଣଡେର ଓ ମୋ ନିକଟକୁ ଆସ, ମୁଁ ସମସ୍ତ ବିଷୟର ଅଧିକାରୀ କରିବି, ସମସ୍ତ ବିଷୟ ମୁଁ ଶିଖାଇବି। ତେଣୁକରି ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର କଥା ମାନିବାର ଅଛି, ଯୀଶୁଖ୍ରୀଷ୍ଟଙ୍କର କଥା ଶୁଣିବାର ଅଛି। ତେଣୁକରି ତାହେଲେ ଆମେ ଆଗକୁ ଆମେ ପ୍ରଭୁଙ୍କର ଜଣେ ଦାସ କିମ୍ବା ଦାସୀ ବୋଲି ନିଜକୁ କହିବାକୁ ସକ୍ଷମ ହୋଇପାରିବା। ଆଉ ମୁଁ ବିଶେଷ କିଛି କହୁନି, ଏତିକି କହି ରହୁଛି। ପ୍ରେଜ୍ ଲର୍ଡ।